ଏଗାରଟା ଫିଟ୍ ମାନେ ଫାଷ୍ଟ କି ସେକେଣ୍ଡ ଥାର୍ଡଟା ଉପରେ ସେଠି ଗୋଟେ ଲେଟର୍ଟେ ଅଛି ସମୀର ଜୈନ ଅଛି ହେଲା ସେଇଟା ସାଧନ ସାର୍ଙ୍କର ସେ ସିଗ୍ନେଚର୍ ଖାଲି ଦରକାର ତାଙ୍କର ଗୋଟେ ମିଟିଂ ତମେ ଦେଖିଲେ ଜାଣିବ ସେ ଲେଟର୍ଟେ କ'ଣ ଲେଖା ହେଇଛି ପଣ୍ଡାରୁ ଦେଖେଇ ଦେବି ମୁଁ ବେଣୁ ସାର କରିଦେଇଛି ଦେଖେଲ ନା ଏ ଯୋଉ ଗୋଟେ ବିସି ମିଟିଂ ଅଛି ଭିଡ଼ିଓ କଲ୍ କନଫରେନ୍ସ ଗୋଟେ ଅଛି ସେଇଟା ସିଗ୍ନେଚର୍ ମାରିକି ଆମେ ଫାଇଲ୍ ମାରିଦେବୁ ଛତ୍ରଗଡ଼ ପଳେଇ ଆଣ୍ଠୁ ଗଣ୍ଠି ଅଣ୍ଟା ବେକ କ'ଣ ରକା ଫକା କ'ଣ ରହିଲା ଫିଜିଓଥେରାପି ଷ୍ଟାର୍ଟ ହେଇଗଲା ଆମର ଫ୍ରିରେ ଏ ଚପୁଟୁଛୁ କାହିଁକି ତାର କ'ଣ ଅଧଘଣ୍ଟା ଯାଏ ପିଡ଼ିକି କରିବ ନା କ'ଣ ମନେ କର ସେତେ ଓଳେଇଲାଣି ଏଠି ଚଲେଇଛ ଏକା ଆରାମସେ ବଞ୍ଚିଥିଲେ ଦୂରେ ଚଲେ ନା